ब्रेक पर ओडिशा प्राइम बुलेटिन को पुनि थरे स्वागत। कलाहांडी जिलार जूनागढ़ कोक्सरा जयपाटना एवं कलमपुर ब्लॉक विभिन्न धान मंडी में वर्धित मजूरी दाबी श्रमिक माने कार्यबंद करने फल धान उठाण कार्य ठप हो जाइछि। श्रमिक मानक दाबी अनुसार मंडी में क्विंटल पिछा 10 टंका मजूरी पूर्व थे एवं से 8 टंका 47 पैसा मजूरी मिलू। एणु पूर्ण मजूरी दाबी में श्रमिक मैंने गत दुई दिन है मंडी में धान उठाण कार्य बंद करने फल चारि गोटी ब्लॉक पाखापाखी 50,000 ऊर्ध्व क्विंटल धान मंडी में पड़ रही। अंपटे एवं अनलाइन में टोकन आसता बेले चाषी आनी धान समय सीमा मध्य बिक्री पारिपरि चाषी एवं आशंकर रही। कलाहांडी मजदूर यूनियन द्वारा जिला प्रशासन निकट में मजूरी वृद्धि दाबी करने को अभियोग करते जाए कौन समाधान न कर। मजदूर संघर राज्य सदस्य देवेंद्र पाटजोशी आज विभिन्न मंडी बुली श्रमिकों सह आलोचना कर काम बंद करने को आह्वान देते फल चारोटी ब्लक मंडी में अचला अवस्था जारी रही। मंडी बंद करवा कारण आज्ञा आम 10 टंका पाई सारी गला थर आमके 8 टंका 47 पैसा पेमेंट हो तो तेणुक आम से 10 टंका पेमेंट पेबार लगे आम मंडी बंद कर। आज डिसाइड आज्ञा मैंने कहले आम यूनियन प्रेसिडेंट जी 7 दिन समय मागुचन SSU कि CSO आर 7 दिन मंडी चला हो 7 दिन पर मंडी बंद कर बोलचन आम से नहीं हाँ करवार मंडी आम जेनटा आम दाबी पूरण नहीं हाँ पाते मंडी बंद आका रखमु आउ मंडी हमारे जेन स्ट्राइक चलचे आम 10 टंका पेमेंट लगे स्ट्राइक करूँ से 8 टंका 47 पैसा दे आगत पैसा भी बाकी अच्छे तो से पेमेंट नहीं है बापते नहीं क्या आम स्ट्राइक रखमु बोल चिंता करूँ कि आज जिते बेले सब कलेक्टर CSO कहले आमके 7 दिन टाइम दिवन बोल तो आम मीटिंग करके डिसाइड करमु काण करमु। मंडी हमाल माने जन कलाहांडी अछन से मानकर प्रथम 10 टंका क्विंटल पिछा दर थी जेनटा कि सरकार 8 टंका 47 पैसा कमे दि जाए तार विरुद्ध रे आमे एटा आंदोलन चलेचु आ प्रशासन बारंबार प्रतिश्रुति दी करी एपर्यंत कौन पदक्षेप नहीं नाला। आम गत 3 तारीख दिन अल्टिमेटम देखे आमके सप्ताह भितर जे किछि नहीं करा जाए ताले आमे राजरास्ते ओल्हेबु बोलिकरि आंदोलन कार्यबंद आंदोलन करूँ बोली कहीथिलु। राज्य सरकार 5G योजना उपर गुरुत्व देउथिबा बळे घसीपुरा ब्लॉकर सालादेही पंचायत अंतर्गत ओडपडा प्राथमिक स्वास्थ्य केन्द्र में फार्मासिस्ट कार्य अवहेला जो रोगी सेवा संपूर्ण रूपे ठप हो जाइछि। स्वास्थ्य केन्द्र में फार्मासिस्ट सबुबेले डेरी आसुथिबारु रोगी सेवा बाधा सृष्टि होइछि। मागणा औषध को रोगी को दे टंका मागुछन्ति बोली रोगी अभियोग करछन्ति। मेडिकल सकाळ एवं अपराह्नरे खोलिबार नियम थिबा बळे केवल सकाळे खोला रहउछि किंतु अपराह्नरे फार्मासिस्ट आसुनथिबारु रोगी औषध न पाई फेरिबार लक्ष्य मध्य करा जाइछि। तबे कार्य अवहेला सहित डाक्टर को काले दबा अभियोग आसी फार्मासिस्ट विरुद्ध में इन डाक्टर लिखित अभियोग अभियोग मिलवा पर सालादी सरपंच और साईकुल स्वास्थ्य केन्द्र ADM रजित राउत ओडपड़ा स्वास्थ्य केन्द्र में पहुंची समस्त समस्या संपर्क में आलोचना करते। गंजाम जिला आसिका थाना अंतर्गत नलबंटा ग्राम निकट एक बिलरु नर कंकाल उद्धार होती। उद्धार होता नर कंकाल नलबंटा गाँव नारायण डाकुआर हो सूचना मिली। गत दीपावली दिन ठारु नारायण निखोज थे तेज आज एक जमीन एक खपुरी और किसी केस पड़ता जानवाक ग्रामवासी एपरिक नारायण को आधार कार्ड से स्थान मिलवा पर नारायण कंकाल बोली स्पष्ट होता। आसिका पुलिस एक घटन बे तदंत कर। बेलवाहाड़ी में प्रियंका रेड्डी कैंडल शोभायात्रा अनुषित होती। हैदराबाद में डॉक्टर प्रियंका रेड्डी को गणदुष्कर्म हत्या घटना रे सारा भारत में दोषी विरुद्ध में दृढ़ कार्यानुषान दावी होता बेले केन्दुझर जिला आनंदपुर ब्लॉक बेलवाहाड़ी ग्राम से शताधिक महिला सचेतन नागरिक और जिला परिषद सभ्य प्रभाकर साहू और श्रीमती दीप्ति साहू के नेतृत्व में आज समस्त महिला पक्षर नीरव कैंडल शोभायात्रा अनुषित होती। मिलर्स को दादागिरी और धान किणा बिकारे कार्टन छाट को नहीं पुणी विवाद तेजी।
କ୍ୱିଣ୍ଟାଲ ପିଛା 3-5 କେଜି ଧାନ କାଟଛାଟ କରୁଥିବା ପ୍ରତିବାଦ ଏବଂ ଚାଷୀଙ୍କୁ ଅଖାପ୍ରାପ୍ୟରେ ବରଗଡ଼ ଜିଲ୍ଲାର ଚାଷୀ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମିଲର୍ସଙ୍କ କାଠଛାଟକୁ ନେଇ ନାମମାତ୍ର କ୍ଷୁଦ୍ର ଏବଂ ଭାଗଚାଷୀ କେମିତି ଧାନ ବିକ୍ରି କରିବେ ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। ଆଉ ଏହି କାଟଛାଟ ପଛରେ ଆର୍ଏମ୍ସି ଖାଦ୍ୟ ଏବଂ ଯୋଗାଣ ବିଭାଗ ଏବଂ ସୋସାଇଟି ଅଧିକାରୀ ସାମିଲ ଅଛନ୍ତି ବୋଲି ରେଶମ ଏବଂ ପ୍ରଧାନପାଲି ମାର୍କେଟ ୟାର୍ଡର ଚାଷୀମାନେ ସାଂଘାତିକ ଅଭିଯୋଗ କରିଛନ୍ତି। ଚାଷୀଙ୍କ ଧାନରେ ଆଦ୍ରତା ଗୋଡ଼ି ମାଟି ବାଲି ନଥିବା ସତ୍ତ୍ୱେ ପୋଲ ଏବଂ ମଶ୍ଚର ଥିବା ଆଳରେ ବସ୍ତା ପିଛା 80-100 ଟଙ୍କା ପର୍ଯ୍ୟନ୍ତ ଧାନ କାଟଛାଟ କରୁଥିବାରୁ ଚାଷୀମାନେ ଭୟଭୀତ ହୋଇପଡ଼ିଥିବା ବେଳେ ମଣ୍ଡିରେ ପଡ଼ିରହିଛି ଚାଷୀଙ୍କ ଲକ୍ଷ ଲକ୍ଷ ବସ୍ତା ଧାନ। ଯେ କିଷାନ ଆନ୍ଦୋଳନ ସମ୍ପାଦକ ରମେଶ ମହାପାତ୍ର ଆଜ୍ଞା ଆଜ୍ଞା ଆନ୍ଦୋଳନ କହୁଛନ୍ତି ଯେନ୍ କଟଲି ଛତ ବୋଲି ନାଁ ଉଠୁଛି କ'ଣ ଆପଣଙ୍କୁ? ରାଜ୍ୟ ସରକାର ତ ପ୍ରଥମ ଗୋଟେ ଟୋକନ ବ୍ୟବସ୍ଥାକେ ଲାଗୁ କରିକରି ଚାଷୀମାନଙ୍କ ଧାନ କିଣିବାର ଗୋଟେ ପ୍ରଣାଳୀ କଲେ, ଆଉ ଚାଷୀମାନେ ଯେତେବେଳେ ଆନ୍ଦୋଳନ କଲେ ତାହା କୋହଳ କରାଗଲା ବୋଲିକରି କହୁଛନ୍। କିନ୍ତୁ ପ୍ରଶାସନିକ ସ୍ତରରେ ଯଦି ଦେଖମା ବରଗଡ଼ ଜିଲ୍ଲାରେ କୌଣସି ମାର୍କେଟ ୟାର୍ଡ଼ରେ ବିନା କଟନୀ ଛଟନି କରିକରି ଧାନ ନାଇଁ ଉଠବାର। ଯେତେବେଳେ ଆମେ କଟାପାଲିକି ଯାଉଛୁ ସେତେବେଳେ ଜାନୁଆରୀକେ ପାଉଛୁ 3-5 କେଜି ପର୍ଯ୍ୟନ୍ତ 1 କ୍ୱିଣ୍ଟାଲ ଧାନରେ କଟନୀ ଛଟନୀ ନାଇଁ କଲେ ସେ ଅଞ୍ଚଳର ଚାଷୀମାନଙ୍କର ଧାନ ନାଇଁ ଉଠୁଛି, ସେମାନେ ଆନ୍ଦୋଳନ କରୁଛନ୍। ଆଜି ମାଣ୍ଡସିଲର କଥା ବି ସେ ପ୍ରକାର, ବିଭିନ୍ନ ଅଞ୍ଚଳ ଇଣ୍ଟର ଅଞ୍ଚଳମାନଙ୍କେ ଯଦି ଜିମା 2-3 କେଜି କ୍ୱିଣ୍ଟାଲ ପ୍ରତି ସେମାନେ ଧାନ କାଟୁଛନ୍। ଆଉ ସେ ଯେନ୍ କଟନୀ ଛଟନୀ କାଁ କରି କାଟୁଛ ବୋଲିକି ଯେତେବେଳେ କହୁଛନ୍, ସେମାନେ କହୁଛନ୍ ଏଇଟା ଆମେ ଗୋଟେ ନିଷ୍ପତ୍ତି ହେଇଛି। ବର୍ତ୍ତମାନ ଧାନ କିଣା ଆମର 1480,000 ପାଖାପାଖି କିଣା ହେଲାନି। ସବୁ ମାର୍କେଟ ୟାର୍ଡ଼ରୁ ଧାନ ଉଠିବାର ଆରମ୍ଭ ହେଇଛି, ସୁରୁଖୁରୁରେ ଚାଲିଛି। ଟୋକନ ବର୍ତ୍ତମାନ ସୁଦ୍ଧା ପାଖାପାଖି 70,000 ଚାଷୀଙ୍କର ଆସିଯାଇଛି, ଆଉ ବାକି ଚାଷୀର ଯେଉଁଗୁଡ଼ା ମ୍ୟାପିଂ ସରିଛି ସେଗୁଡ଼ା ଆସିବ। ଅଭିଯୋଗ ହେଉଛି କାଟଛାଟ କରାଯାଉଛି, ଯେ କଟନୀ ଛଟନୀ କରାଯାଉଛି, ଧାନକୁ ମଶ୍ଚର ଧାନ ନଥିଲେ ଶୁଖା ଧାନ ଆସିଲେ ମଧ୍ୟ 3-4 କେଜି 5 କେଜି ଧାନ ନାଇଁ ନାଇଁ ଆମର କଟନୀ ଛଟନୀ କୌଣସି ଜାଗାରେ କରା ହେଉନି। କଟନୀ ଛଟନୀର ସେମିତି କିଛି ଯେଉଁଟା FAQ ଷ୍ଟାଣ୍ଡାର୍ଡ଼ର ଧାନ ସେଗୁଡ଼ାକୁ ହିଁ ଆମେ ନେଉଛୁ। ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ CSO ମହୋଦୟ ସବୁ ତଦାରଖ କରୁଛନ୍ତି, ଏବଂ ବାରମ୍ବାର ଚାଷୀ ଭାଇମାନଙ୍କ ସାଙ୍ଗରେ ଆଲୋଚନା କରିକି ଯଦି କୌଣସି ଅଭିଯୋଗ ସେ ବାବଦରେ ଆସି ଦେନ୍ ତା ଉପରେ ପଦକ୍ଷେପ ନିଆ ହେବ। ତ ଏଇ ଯେଉଁ ଚାଷୀକୁ ଗୋଲି ପଇସା ମିଳୁନଥିବା ଅଭିଯୋଗ ହେଉଛି, କେଜି ପ୍ରତି ମିଲର୍ସ ମାନେ 4-5 କେଜି ଧାନ କାଟଛାଟ କରୁଛନ୍ତି। ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା, ଆଜି ମଧ୍ୟ ରେଶମ ପ୍ରଧାନପାଲି ଅଞ୍ଚଳର ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେଥିପାଇଁ କେମିତି ତଦାରଖ କରିବେ କ'ଣ ପଦକ୍ଷେପ? ଜାତିର ପିତା ମହାତ୍ମା ଗାନ୍ଧୀ ଓଡ଼ିଶା ଗସ୍ତ ଅବସରରେ 1927 ଡିସେମ୍ବର ମାସ 19 ଏବଂ 11 ତାରିଖରେ 3 ଦିନ ଧରି ଗାନ୍ଧୀଜୀ ବୋଲଗଡ଼ ଡାକ ବଙ୍ଗଳାଠାରେ ଅବସ୍ଥାନ କରିଥିଲେ। ଏ ଐତିହାସିକ ସ୍ମୃତିକୁ ନେଇ ଗାନ୍ଧୀଜୀଙ୍କ 150ତମ ଜୟନ୍ତୀ ଅବସରରେ ବୋଲଗଡ଼ରେ ଆଗାମୀ ଡିସେମ୍ବର 9 ତାରିଖରେ ଗାନ୍ଧୀ ସ୍ମାରକୀ ଉତ୍ସବ ପାଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ଏଥିପାଇଁ ବୋଲଗଡ଼ସ୍ଥିତ ସାଂସ୍କୃତିକ ତଥା ସାମାଜିକ ଅନୁଷ୍ଠାନ ନନ୍ଦିଘୋଷ କାର୍ଯ୍ୟକାରୀ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାସ୍ତରୀୟ ଦ୍ୱିତୀୟ ଲୋକକଳା ମହୋତ୍ସବ ତାମ୍ପରା ଉତ୍ସବ ଏବଂ ପଲ୍ଲିଶ୍ରୀ ମେଳାକୁ ନେଇ ଜିଲ୍ଲା ସଦର ମହକୁମା ଛତ୍ରପୁରସ୍ଥିତ 1900 ହାଇସ୍କୁଲ ପଡ଼ିଆଠାରେ ଛତ୍ରପୁର ମହୋତ୍ସବ 2019 ବୁଧବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏହା 5 ଦିନ ଧରି ଛତ୍ରପୁର ମହୋତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଥମ ଦିନରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କିଶୋର ଆରୁଖ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କଳା ସାହିତ୍ୟର ପୁଣ୍ୟମାଟି ଗଞ୍ଜାମ ଜିଲ୍ଲା ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳା ଏବଂ କଳାକାରମାନଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ପୁଲସରା ବିଧାୟକ ଶ୍ରୀକାନ୍ତ ସାହୁ ମଧ୍ୟ ଯୋଗଦାନ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର ସଭାଗୃହରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2019 କେସିଙ୍ଗା ବିଡ଼ିଓ ଭୀମସେନ ସବରଙ୍କ ତତ୍ତ୍ୱାବଧାନରେ ମଙ୍ଗଳବାର ପାଳିତ ହୋଇଯାଇଛି। କେସିଙ୍ଗା ବ୍ଲକର 26 ଗ୍ରାମ ପଞ୍ଚାୟତର ଶତାଧିକ ବିକଳାଙ୍ଗମାନେ ଯୋଗ ଦେଇଥିଲେ। ଏହି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଭିନ୍ନକ୍ଷମମାନଙ୍କର ସାମାଜିକ ଆର୍ଥିକ ସାମ୍ବିଧାନିକ ନ୍ୟାୟ ମାନସିକ ଅଭିବୃଦ୍ଧି ବୌଦ୍ଧିକ ବିକାଶ ଶିକ୍ଷା ସ୍ୱାସ୍ଥ୍ୟ ଆଦି ପ୍ରତ୍ୟେକ କ୍ଷେତ୍ରରେ ଭିନ୍ନକ୍ଷମମାନେ ହକଦାର ଥାଇ ସୁଦ୍ଧା ଠିକ୍ ଭାବରେ ପାଇପାରୁନଥିବା ଅଭିଯୋଗ ହୋଇଛି।
ଆଜି 57ତମ ହୋମଗାର୍ଡ ପ୍ରତିଷ୍ଠା ଦିବସ କଳାହାଣ୍ଡି ହୋମଗାର୍ଡ ସଂଘ ଦ୍ୱାରା ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ସକାଳ 8:30ରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ କଳାହାଣ୍ଡି ଆରକ୍ଷୀ ଅଧିକ୍ଷକ ବାଥୁଲା ଗଙ୍ଗାଧର ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥିଲେ। ହୋମଗାର୍ଡମାନେ ହେଉଛନ୍ତି ଆମ ଦେଶର ଜାଗ୍ରତ ପ୍ରହରୀ। ଯେକୌଣସି ଜରୁରୀକାଳୀନ ପରିସ୍ଥିତି ହେଉ କିମ୍ବା ଟ୍ରାଫିକ୍ ନିୟନ୍ତ୍ରଣ ହେଉ, ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛନ୍ତି ବୋଲି ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ। ଆଜ୍ଞା ଆଗେ ଆଜ୍ଞା ଆମ ପୋଲିସର ଇଣ୍ଟିଗ୍ରାଲ ପାର୍ଟ ହୋଇଗଲାନି। ହୋମଗାର୍ଡ଼ସ ହୋମଗାର୍ଡ଼ସ ଭଲେଣ୍ଟିୟର ଅର୍ଗାନାଇଜେସନ ଅଛି, ସାରା ଦେଶରେ ବହୁତ ସେବା କରୁଛନ୍ତି ବିଭିନ୍ନ କ୍ଷେତ୍ରରେ। ଯେ ନ୍ୟାଚୁରାଲ ଡିଜାଷ୍ଟର ହେଲେ ତାଙ୍କର ସେବା ୟୁଜ୍ କରାଯାଉଛି, ଟ୍ରାଫିକ୍ ନିୟନ୍ତ୍ରଣରେ ତାଙ୍କର ସେବା ୟୁଜ୍ କରାଯାଉଛି, ରୁଟିନ୍ ଲଣ୍ଡରରେ ତାଙ୍କର ସେବା ୟୁଜ୍ କରାଯାଉଛି। ତ ତାଙ୍କ ସେବାକୁ ସ୍ମରଣ କରିବା ଲାଗି ତାଙ୍କୁ ଏ ଦିବସ ହେଇଛି। 1962ରେ ସାରା ଦେଶରେ ଏଠା ହେଇଥିଲା, ଭଲେଣ୍ଟିୟର ଅର୍ଗାନାଇଜେସନ ହୋମଗାର୍ଡ଼ସ ଘଟଣ ହେଇଥିଲା। ଆଜି ଦିନରେ 57th ହୋମଗାର୍ଡ଼ସ ଡେ ଆମେ କରୁଛୁ। ଏ ଅବସରରେ ମୁଁ ସମସ୍ତ ହୋମଗାର୍ଡ଼ ଭାଇମାନଙ୍କୁ ମୋର ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଥ୍ୟାଙ୍କ ୟୁ। ପାଟଣାରେ ଅଧାରୁ ପାଠ ଛାଡ଼ିଥିବା ଅନାଥ ଦିବ୍ୟାଙ୍ଗ ଅବହେଳିତ ବର୍ଗ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପିଲାମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରିବା ସହ ନିଃଶୁଳ୍କ ଶିକ୍ଷା ପ୍ରଦାନ କରି ଶିକ୍ଷିତ କରାଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟ ନେଇ କୋଦଣ୍ଡର ସେବା ଫାଉଣ୍ଡେସନ ପକ୍ଷରୁ ଏକ ନିଃଶୁଳ୍କ ପାଠଶାଳା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତ ତଣ୍ଡ ଗ୍ରାମରେ ଉଦ୍ଘାଟିତ ହୋଇଯାଇଛି। କୋଦଣ୍ଡଧର ସେବା ଫାଉଣ୍ଡେସନ ଅଧ୍ୟକ୍ଷ ରବି ନାରାୟଣ ଦେଉରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପାଠଶାଳାକୁ ମୁଖ୍ୟ ଅତିଥି ଭାବେ ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମିଳନୀର ସଭାପତି ତଥା ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂହ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରାଥମିକ ବିଦ୍ୟାଳୟକୁ ଯାଉନଥିବା ଏବଂ ବିଦ୍ୟାଳୟକୁ ଯାଉଥିବା ତଣ୍ଡ ଗ୍ରାମର ଶିଶୁମାନଙ୍କୁ ଏଠାରେ ସକାଳେ 2 ଘଣ୍ଟା ଏବଂ ସନ୍ଧ୍ୟାରେ 2 ଘଣ୍ଟା ନିଃଶୁଳ୍କ ଗୁଣାତ୍ମକ ଶିକ୍ଷା ଦିଆଯିବ ବୋଲି ଅଧ୍ୟକ୍ଷ ରବି ନାରାୟଣ କହିଛନ୍ତି। ସରକାରୀ ବାବୁ ନିଜ ମନମୁଖୀ ତଥା ଏପରିକି କାର୍ଯ୍ୟକାଳ ସରିବା ପରେ ମଧ୍ୟ ସରକାର ଦ୍ୱାରା ବିଭିନ୍ନ ପଦପଦବୀରେ ନିଯୁକ୍ତି ହେବା ସାଧାରଣ ଘଟଣାରେ ପରିଣତ ହୋଇଛି। ଏ ପରିସ୍ଥିତିରେ ସରକାରୀ କଳ ନିରବ ଦ୍ରଷ୍ଟା ରହିଥିବା ତଥା ବଦଳିଆ ଦେଶ ଚାରିଥର ହେଲା ପରେ ତାକୁ ବାତିଲ କରିବା ଏ ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଆମେ କହି ରଖୁଛୁ ଯେ ଏହି ବୁଢ଼ାବାଲ ପଞ୍ଚାୟତର BLW ବାରମ୍ବାର ବଦଳି ପରେ ବି କାହିଁକି ବଦଳି ବାତିଲ ହେଉଛି? ଦୀର୍ଘ ବର୍ଷ ହେଲା ପଞ୍ଚାୟତବାସୀ ବିରୋଧ କରୁଛନ୍ତି କିନ୍ତୁ ଫଳ ଶୂନ। ଏହି ବଦଳିରେ କାହାର ସ୍ୱାର୍ଥ ରହିଛି, ମନ୍ତ୍ରୀ ନା ବିଡ଼ିଓ ନା ସରପଞ୍ଚ, ତାହା ଜାଣିବାକୁ ବାକି ରହିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଜୁ ପଟ୍ଟନାୟକ କଲୋନୀ ନିବାସୀ ମୂର୍ତ୍ତି କାରିଗର ଗୋବିନ୍ଦ ସାହୁଙ୍କ ପୁତ୍ର ବାଲୁକା ଶିଳ୍ପୀ ରାଜୁ ସାହୁ ପୁରୀ ଜିଲ୍ଲା ଚନ୍ଦ୍ରଭାଗା ବେଳାଭୂମିରେ ଅନୁଷ୍ଠିତ ଅନ୍ତର୍ଜାତୀୟ ବେଳାଭୂମି ବାଲୁକାଳା ମହୋତ୍ସବରେ ଭାଗ ନେଇ ନିଜର ଭିନ୍ନ ଭିନ୍ନ ବିଷୟରେ ବାଲୁକା କଳା ପ୍ରଦର୍ଶନ କରି ପ୍ରଶଂସା ପାଇବା ପରେ ରାଜଗାଙ୍ଗପୁର ସହର ତଥା ପରିବାର ମଧ୍ୟରେ ଆନନ୍ଦ ଖେଳିଯାଇଛି। ପିଆଜକୁ ନେଇ ଖାଉଟିଙ୍କୁ ଚିତା, 100 ଡେଇଁ ଏବେ 150ରେ ପହଞ୍ଚିଲାଣି ପିଆଜର ଦର। ଖୁବ୍ ଶୀଘ୍ର 200 ବି ହୋଇଯିବ ସେଥିରେ ବି ଆଶଙ୍କା ନାହିଁ, କାରଣ ରାତି ପାଇଲେ ପିଆଜର ଦର ହୁତୁ ହୁତୁ ହେଇ ପଡ଼ୁଛି। ପିଆଜ ଆଣିଛି ଆଖିରେ ଲୁହ। ଆଗରୁ ପିଆଜ କାଟିବା ସମୟରେ ଆଖିରେ ଲୁହ ଆସୁଥିବା ବେଳେ ଏବେ ପିଆଜ ଦର ଲୋକଙ୍କ ଆଖିରେ ଲୁହ ଆଣିଛି। ଗତକାଲି ସେଞ୍ଚୁରୀ ପାର କରିଥିବା ପିଆଜ ଦର ଆଜି 150 ଛୁଇଁଛି। ରାଜ୍ୟରେ ଏବେ ପିଆଜ ଦର ହୁ ହୁ ହୋଇ ବଢ଼ୁଛି। ଗତକାଲି କଟକରେ 120ରେ ବିକ୍ରି ହେଉଥିବା ବେଳେ ପିଆଜ 24 ଘଣ୍ଟା ଭିତରେ 150ରେ ପହଞ୍ଚିଛି। ତେବେ ଏହି ପିଆଜ ଦର ଏବେ ଆଉ ଲୋକଙ୍କୁ ସେଭଳି କଷ୍ଟ ଦେବା ଭଳି ଲାଗୁନାହିଁ, କାରଣ ପିଆଜର ଏହି ଦର ବୃଦ୍ଧି ଲୋକଙ୍କ ଦେହସୁଆ ହୋଇଗଲାଣି ବୋଲି ଲୋକେ କହୁଛନ୍ତି। ଗୁରୁବାର କଟକର କେତେକ ବାସିନ୍ଦା ପିଆଜ ଦର ବୃଦ୍ଧିକୁ ନେଇ ମତ ପ୍ରକାଶ କରିଥିବା ବେଳେ ସେମାନେ କହିଥିଲେ ଯେ ଏସବୁ କଥା ଆଉ ସେମାନଙ୍କର ଜୀବନରେ କିଛି ଫରକ ପକାଉନି। ଯେଉଁ ଦିନଠୁ ପିଆଜ ଦର ସେଞ୍ଚୁରୀ ପାର କରିଛି ସେହିଦିନଠାରୁ ସେମାନେ ପିଆଜ ଖାଇବା ଭୁଲି ଯାଇଛନ୍ତି। ଆଉ କିଛି ଦିନ ପରେ ପିଆଜ ଦର ସୁନା ଦୋକାନରେ ଗହଣା ଭଳି ବିକ୍ରି ହେବ ବୋଲି ଲୋକେ କହୁଛନ୍ତି। ରାଜ୍ୟର ସବୁ ସହରରେ ଏବେ ପିଆଜ ଦର 100 ଟଙ୍କା ଉପରେ ରହିଛି। କଟକରେ ପିଆଜ ଦର 150 ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 130 ଉପରେ ରହିଛି। ସେହିପରି ପିପିଲି ଓ ସମ୍ବଲପୁରରେ ପିଆଜ ଦର 120, ବାଙ୍କିରେ 110, ନବରଙ୍ଗପୁର, ନୂଆପଡ଼ା, ଆନନ୍ଦପୁର ଓ ବ୍ରହ୍ମପୁରରେ ପିଆଜ ଦର 100ରେ ବିକ୍ରି ହେଉଥିବା ସୂଚନା ମିଳିଛି।
ପିଆଜର ଆଜ୍ଞା 140 ବିକ୍ରି ହେଉଛି, 150 ଭଲ ଟିକେ ଆଠୁ ଟିକେ କ୍ୱାଲିଟି ଭଲ ଆସିଲେ 150 ଆଜ୍ଞା। ଆମେ ତ ଖୁଚୁରା ବେପାରୀ, ଆଣିବୁ କିଣିବୁ ବେପାର କରିବୁ, ଆଗକୁ ବଢ଼ିବାକୁ ଅଛି। ପିଆଜ ତ ନେବାକୁ କଷ୍ଟ ଲାଗୁଛି ଆଉ ପଇସା ତ ଅଧିକା ହେଇଯାଇଛି, ଏ ଅଧ କିଲୋ 250 ଏମିତି ନେଉଛୁ ଘରକୁ ଆଉ। ନାଇଁ ବହୁତ ବହୁତ ବାଧୁଛି, ଅଳ୍ପ ଅଳ୍ପ ନେଇକିରି ଚଳିବାକୁ ପଡ଼ୁଛି। ଆଉ କ'ଣ କରିବା, ପିଆଜ ତ 120 130 140 ଆଉ ଅଦା ସେଇ ଅନୁସାରେ ରସୁଣ ସେଇ ଅନୁସାରେ ଆମେ ଯାହା ହେଲେ 250 ଅଧ କିଲୋ ନେବା, ତ ଆଉ ଘର ଚଳିବ ଆଉ କେମିତି ଚଳିବ, ଆଉ କ'ଣ କରିବୁ। ସରକାର କ'ଣ ବୁଝୁଛି, ଏତେ ରେଟ୍ ବୁଝା ସରକାର କିଛି ବୁଝିପାରୁନି ଆଜ୍ଞା। ପିଆଜ ଏବେ 150 କିଲୋ, ବର୍ତ୍ତମାନ ଆମେ କ'ଣ କରିବୁ ଆଜ୍ଞା। 150 ଯଦି ପିଆଜ କିଲୋରେ ପଳେଇବା ଆଜ୍ଞା କ'ଣ କରିବୁ ଆମେ। 250 ପିଆଜ ନେଇକି ଯାଉଛୁ ଏବେ ହାଟ ପାଳିକି, ହାଟ ପାଳିରେ ଆମର 2 କିଲୋ ପିଆଜ ଦରକାର ଏବେ, 250 ପିଆଜ ଆଜ୍ଞା ନେଇକି ଯାଉଛୁ ଘରକୁ। ନାଇଁ କଳା ବଜାରୀ ଏଥିରେ କିଛି ନାହାନ୍ତି, ବେପାରୀମାନେ ମରୁଛନ୍ତି, ଖାଉଟିମାନେ ମରୁଛନ୍ତି ଏଥିରେ, ଏଥିରେ ଯିଏ ଫାଇଦା ନେବା କଥା ଯିଏ ନେଉଛନ୍ତି, ନା ଆମର ମନ୍ତ୍ରୀ MLA ସବୁ ନେଉଛନ୍ତି ଆଜ୍ଞା ପଇସା। ପିଆଜ ଦେଖନ୍ତୁ ଆଜ୍ଞା, ସିଆଡ଼େ ଆସୁନି ନାସିକରୁ, ଇଏ ଯାହା ଯେମିତି ଆଉଛି, ଦର ନିୟନ୍ତ୍ରଣ ହେବାକୁ ଆହୁରି ମାସେ ସମୟ ଲାଗିବ, ଆଉ ସିଆଡ଼େ ଆସୁନି ଯାହା ଯେମିତି ଆଉଛି, ଲୋକ ବି ନେବାକୁ ନାରାଜ, ଅଳ୍ପ ଅଳ୍ପ 250 କିଲୋ ଜାଗାରେ 250 ନେଉଛନ୍ତି। ପିଆଜ ରେଟ୍ ତ ମାନେ ଆକାଶ ଛୁଆଁ ହେଇଛି, ଯେହେତୁ ଆମଦାନୀ ବୋଧେ କମ୍ ରହିଛି ସେଇଥିପାଇଁ ରେଟ୍ ଚଢ଼ା ରହିଛି। ସରକାର ତା'ର ପ୍ରୟାସ କରୁଛନ୍ତି ବାହାରୁ ପିଆଜ ଆସିବା ପାଇଁ, ଖୁବ୍ ଶୀଘ୍ର ମଧ୍ୟ ଆସି ପହଞ୍ଚିବ। ରେଟ୍ ଯେଉଁ ଚଢ଼ା ରେଟ୍ ହେଇଛି, 4-6 ଦିନ ଭିତରେ ମଧ୍ୟ ସେଇଟା ହ୍ରାସ ପାଇବ। ଆଉ କିଛି ଲୋକ ତ ନିଶ୍ଚିନ୍ତ ମାନେ ଆମେ ଅସୁବିଧା ଅନୁଭବ କରୁଛୁ, ଯେହେତୁ ଆମେ 30-40 ଟଙ୍କା ଭିତରେ ଖାଉଥିଲେ ନା 140 ଖାଉଛୁ ଅନୁଭବ କରୁଛନ୍ତି। ସାଧାରଣ ଲୋକ ମଧ୍ୟ ବି ତା ହଇରାଣଟା ଯେଉଁ ହେଉଛନ୍ତି ଅନୁଭବ କରୁଛନ୍ତି। ସାଧାରଣ ଯେଉଁ ଗରିବ ଲୋକ ଶ୍ରେଣୀର ବର୍ଗ ଲୋକ ରହିଛନ୍ତି, ମିଡ଼ିୟମ୍ ଲୋକ ବା ପଇସାର ଲୋକ ଯାତାୟ ଚଳିଯାଉଛନ୍ତି, ଯେଉଁ ଅତି ଗରିବ ଲୋକ ଯେଉଁମାନେ ରହିଛନ୍ତି ସେମାନେ ବିଶେଷ ଭାବରେ ଟିକିଏ ହଇରାଣ ସମ୍ମୁଖୀନ ହେଉଛନ୍ତି। ହଁ ନିଶ୍ଚିନ୍ତ ହେଉଛନ୍ତି, କାରଣ ରେଟ୍ ଆଖିଚଳ ରେଟ୍ ହେଇଛି। ଚାଷୀମାନେ ମଧ୍ୟ ଯେଉଁ ଏ ଯେଉଁ ଲଗାଣ ବର୍ଷା ହେଇଥିଲା ତାଦ୍ୱାରା ପିଆଜ ମାନେ ଯେଉଁ ଚାଷଟା ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବାରୁ ପିଆଜ ଉତ୍ପାଦନଟା କମିଛି। କ'ଣ ଶେଷରେ ପାଣିପାଗ ଖବର, ଗତ କିଛି ଦିନ ହେଲା ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିର ତାପମାତ୍ରା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଗତକାଲି ଏ ବର୍ଷର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍କୁ ଖସିଛି। ଶୀତର ମଜା ନେବା ପାଇଁ ପର୍ଯ୍ୟଟକ ଭିଡ଼ ମଧ୍ୟ ବଢ଼ିବା ଲାଗିଛି ଦାରିଙ୍ଗବାଡ଼ିରେ। ବିଭିନ୍ନ ପର୍ଯ୍ୟଟନସ୍ଥଳୀ ନାଚ ଗୀତରେ କମ୍ପୁଥିବା ବେଳେ ଭୋଜିଭାତରେ ଆସର ଜମୁଛି। ସକାଳୁ ହେଲ୍ଭ୍ୟୁ ପାର୍କର ୱାଚ୍ ଟାୱାର ଏବଂ ସାଇଲେଣ୍ଟ ଭ୍ୟାଲି ଉପରେ ଠିଆ ହୋଇ ସୂର୍ଯ୍ୟ ଉଦୟ ଏବଂ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ଦେଖିବାକୁ ପ୍ରବଳ ଭିଡ଼ ଜମୁଛି। ଆଭ୍ୟନ୍ତରୀଣ ଗ୍ରାମାଞ୍ଚଳରେ ତାପମାତ୍ରା ଆହୁରି ତଳକୁ ଖସିଥିବା ମଧ୍ୟ କୁହାଯାଉଛି। ଗ୍ରାମାଞ୍ଚଳରେ ଶୀତର ପ୍ରକୋପ ବୃଦ୍ଧି ପାଇଥିବାରୁ ଶୀତର ରକ୍ଷା ପାଇଁ ଲୋକେ ବାହାରେ ନିଆଁଜାଳି ବସି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଥିବା ବେଳେ ଏହାକୁ ପର୍ଯ୍ୟଟକ ହାତଛଡ଼ା କରିନାହାନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.lnchaodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/lnchaodisha ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9:00 ରହିଛି ଟୁଡେ ଆଟ୍ ନାଇଟ୍ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।